नमस्कार ज्योतिष चर्चार नुआ एक अध्याय में आपण मानक बहुत बहुत स्वागत करुच्ची। आज आम मेष राशि विषय जानवा मेष ठार मीन राशि पर्यंत एले नवेम्बर मसर सीरीज आरंभ होगापी जाम आज आम मेष राशि विषय जानवा मेष राशि व्यक्ति मानी नवेम्बर मस केमी रपणकर शिक्षा केमती रपणकर स्वास्थ्य केमती रपणकर वैवाहिक भाव केमती रेम भाव में आपत के सक्सेस भाग्यर केी मिल लाभ के आय के व्यय के सेविंग के बिजनेस के प्रॉफिट आपस करेंगे से विषय जाना तास नवेम्बर मसण को कौन प्रतिकार करने को पड़ो से विषय मध्य कह तेणु वीडियो को जमा भी स्किप न करी वीडियो को प्रथम शेष जाए देखु तास जो मैंने मो चैनल को नुआ देखुंत से मोर बहुत बहुत अभिनंदन बहुत बहुत शुभेच्छा से मैंने चैनल को विजिट करूँ वीडियो को लाइक करूँ चैनल को सब्सक्राइब करूँ मेष राशि विभिन्न प्रकार वीडियो मो चैनल को देखा पाइबे तेबे चलंतु आरंभ करिबा आज राशिफल मेष राशि व्यक्ति मानक नवेम्बर मसरे कौन स्थिति रहुचे आज राशिफल चंद्र राशि द्वारा आधारित नवेम्बर मस जिते आरंभ हे आपण मेष राशि आपणकर ग्रह स्थिति जदि आम देखा तेल आपणकर द्वितीय घर थे गुरु चतुर्थ घर मंगल थे षष्ठ घर थे रवि केतु अष्टम घर थे बुध आ शुक्र एकादश घर थे शनि द्वादश घर थे राहु प्रथम आम आपणकर स्वास्थ्य कथा जानवा स्वास्थ्य केते भल रस आम स्वास्थ्य कथा जानापी आम लग्न स्वामी स्थिति जाणी था तेणु लग्न स्वामी केमती अच्छा देखा लग्न स्वामी होती एटी मंगल मेष राशि स्वामी होती मंगल मंगल चतुर्थ घर अच्छा ये नीचे अच्छा कर्कट राशि मंगल अच्छा तेणु स्वास्थ्य हेतु किसी प्रकार समस्या आपड़े हृदयगत रोग जो मानकर कि हृदयगत रोग भी बाहरी पारे कि ये समय मुंड बिंधा कि रक्तचाप यही समस्या भी आसीपे आपन को पेट जनित समस्या जो मान गैस प्रॉब्लम थिला कि लिवर जनित समस्या क्या थिला से पाकस्थल जनित कौन समस्या थिला से समय रोग बढ़ी पारे कारण रवि जीवे 17 अक्टोबर को रवि जीवे सप्तम घर को तुलाशि को जीवे रवि तुलाशि नीच फल दिखते तेणु ए समय नवेम्बर 16 पर्यंत आपको विशेष भाव सतर्क रहा पड़ो नवेम्बर 16 तारीख पर्यंत आपको समस्या गुरा रही पाए तापर आम जानवा आपणकर शिक्षा केमती रोचे शिक्षा भाव स्वामी होती रवि जमी मुझी रवि अच्छा षष्ठ भाव में बर्तमान तो षष्ठ भाव अच्छा केतु सहित अच्छा कि 17 अक्टोबर पर तुलाशि को जीवे तुलाशि रवि नीच हूँ तेनाली नीच फल आपको मिल ए समय पाठपढ़ा जनित किसी समस्या आपंपे माइंड डिस्टर्ब हो पाए आढ़ापढ़ी जदि आप फर्म फिलअप करने चाहते कि एडमिशन करने चाहते ये समय अपेक्षा कर जातु ता सहित जो मैंने ए समय परीक्षा देते से जब रिजल्ट बाहर थिला ताले से मैंने ए समय आशानुरूप एत भल सफलता आपन को मिल न पारे कारण रवि गमन रोचे नीच राशि तुलाशि रोचे तेणु ए प्रकार समस्या आपन को रपर आम जानवा आपणकर प्रेम संपर्क विषय प्रेम संपर्क ए समय केमी रेम संपर्क से पंचम भाव देखा जाए पंचम भाव स्वामी जमी कहली रवि रवि तुलाशि नीच रोचे तेणु प्रेम भाव आपण को टे संघर्ष भरा रस प्रेमर कारक जी शुक्र से मध्य अष्टम भाव रोचे अष्टम भाव शुक्र स्थिति रवि नीच फल देवा पंचम भाव स्वामी नीच हवा यह सब जिनस को देखा गले आपण को प्रेम क्षेत्र में संघर्ष करने को पड़ पारे दुईजों मध्य अंडरस्टैंडिंग अभाव रुईजों मध्य मतांतर मनातर यह सब लग रहीपे तेणु राशि स्वामी निजे नीच भाव अच्छा तेणु मेष राशि शिखले शिक्षा आस प्रेम संपर्क स्वास्थ्य विषय ये सब विषय आपन शुभ फल मात्रा टी कम मिल पारे ता
ଶିକ୍ଷା କ୍ଷେତ୍ରରେ ଯାହା ବି ମୁଁ କହିଲି, ଶିକ୍ଷା କ୍ଷେତ୍ରରେ ରବି ରହୁଛନ୍ତି ନିଜରେ, ତା ସହ ଶିକ୍ଷାର ସ୍ୱାମୀ ଯିଏ, ଶିକ୍ଷାର କାରକ ଯିଏ ଗୁରୁ, ସେ ମଧ୍ୟ ବକ୍ରି ହେଲେ, ଆଉ ବୁଦ୍ଧ ଯିଏ ବୁଦ୍ଧିର କାରକ, ବୁଦ୍ଧ ଶିକ୍ଷା ପାଇଁ ଯାହା ନିହାତି ଦରକାର ସେ ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି। ତେଣୁ ଇଏ ମଧ୍ୟ ସମସ୍ୟା ଭାବରେ ଆପଣଙ୍କୁ ରହିବ। ତେଣୁ ଶିକ୍ଷା ମ୍ୟାଟରରେ ମଧ୍ୟ ଫଳ ଟିକିଏ ଆପଣଙ୍କୁ କମ୍ ମିଳିବ, ଆଉ ପ୍ରେମ ମ୍ୟାଟରରେ ମଧ୍ୟ ଫଳ ଟିକିଏ କମ୍ ମିଳିବ। ତେଣୁ ସବୁଥିପାଇଁ ଦୃଷ୍ଟିରେ ରଖି ଆପଣ ଏସବୁ ସମୟରେ ଟିକିଏ ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କେମିତି ଯିବ। ବୈବାହିକ ଲାଇଫ୍ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଷ୍ଟମ ଭାବରେ ଅଛନ୍ତି। ବୈବାହିକ ଘରର ସ୍ୱାମୀ ଶୁକ୍ର ଅଷ୍ଟମ ଭାବରେ ହେଲେ, ତେଣୁ ଆପଣଙ୍କୁ ବୈବାହିକ କ୍ଷେତ୍ରରେ ସମସ୍ୟା ଦେଖାଯିବ। ତା ସହ ଯିଏ ପ୍ରେମର କାରକ ଶୁକ୍ର, ସେପଟେ ବୈବାହିକର କାରକ ଯିଏ ଶୁକ୍ର, ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଅଶୁଭ ଫଳ ହିଁ ମିଳିପାରେ। ଆଉ ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିନପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ମତଭେଦ ଏସବୁ ରହିପାରେ। ଆଉ ଏମିତି ବି ହେଇପାରେ ଆପଣଙ୍କର ଜୀବନସାଥୀର ଅଚାନକ ଦେହ ଖରାପ ବି ହେଇପାରେ। ଅଚାନକ ଦେହ ଖରାପ ହେବା, ଜୀବନସାଥୀର କିଛି ସ୍ୱାସ୍ଥ୍ୟ ରିଲେଟେଡ୍ ଅଧିକ ପ୍ରୋବ୍ଲେମ୍ ବାହାରିବ, ଏସବୁ ମଧ୍ୟ ଏ ସମୟରେ ଦେଖାହେଉଛି। କାହିଁକି ନା ରାଶି ସ୍ୱାମୀ ନିଜେ ମଙ୍ଗଳ, ସେ ଅଛନ୍ତି ନିଜ ଭାବରେ, ତା ସହ ରବି ମଧ୍ୟ ନିଚକୁ ଯାଉଛନ୍ତି। ଏସବୁ 17 ଅକ୍ଟୋବର ପରେ ଆପଣଙ୍କୁ ଟିକିଏ ବେଶୀ ସମସ୍ୟା ଦେବ। ନଭେମ୍ବର ମାସରେ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଲାଇଫ୍ ମଧ୍ୟ ଟିକିଏ ଖରାପ ଫଳ ରହୁଛି, ବୈବାହିକ ଲାଇଫ୍ ମଧ୍ୟ ଏତେ ଭଲ ରହୁନି। ତାପରେ ଆମେ ଜାଣିବା ଭାଗ୍ୟଭାବ କଥା, ଭାଗ୍ୟଭାବର କ'ଣ ରହିଛି। ଭାଗ୍ୟଭାବ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏକି ଦ୍ୱିତୀୟ ଭାବରେ ବସିଛନ୍ତି ଗୁରୁ, ସେ ବକ୍ରି ହେଇକି ବସିଛନ୍ତି। ତେଣୁ ଏବେ ବର୍ତ୍ତମାନ ଗୁରୁ ବକ୍ରି ଅଛନ୍ତି, ତେଣୁ ଭାଗ୍ୟ ଭାବର ସ୍ୱାମୀ ବକ୍ରି ହେବା ଏଇଟା ଜମା ବି ଭଲ କଥା ନୁହଁ। ତେଣୁ ଯଦି ଆପଣ ଏ ସମୟରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, କିଛି ନୂଆ କାମ, କିଛି ବଡ଼ କାମ କରିବେ, କିମ୍ବା କିଛି ଜାଗା କିଣିବେ, ଘର ତିଆରି କରିବେ, ଗାଡ଼ି କିଣିବେ, କିମ୍ବା ଏମିତି କିଛି ଶୁଭ କାମ କରିବେ ଯାହା ବହୁତ ଦିନ ଆଗରୁ ଚାହୁଁଥିଲେ ସେଇଟା କରିପାରୁନଥିଲେ, ଏ ସମୟରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଏବେ ବର୍ତ୍ତମାନ ଜମା ବି ଭଲ ସମୟ ନାହିଁ, ଆପଣ ଏବେ ଜମା ବି କରନ୍ତୁନି। ଏ ମାସରେ ତ ଆଦୌ ଆପଣ କରନ୍ତୁନି, ବହୁତ ସମସ୍ୟା ଆପଣଙ୍କୁ ହେଇପାରେ। ତା ସହ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଭାଗ୍ୟ ସ୍ୱାମୀ ଗୁରୁ ବକ୍ରି ଅବସ୍ଥା ଅଛନ୍ତି, ତେଣୁ ଆପଣ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଯିବା ଠିକ୍ ହେବ। ଫେବୃଆରୀ ମାସ ପୂର୍ବରୁ କୌଣସି ବି ଏମିତି କାମ କରନ୍ତୁନି ଯେଉଁଟାକି ଆପଣଙ୍କୁ ସମସ୍ୟା ଦେବ। ତା ସହ ଯେଉଁମାନେ ମାଙ୍ଗଳିକ କାମ କରିବେ, ଶୁଭ କାମ କରିବେ, ସେ ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଯିବେ ବହୁତ ଭଲ କଥା, ନଚେତ୍ ଯଦି ବେଶୀ ଦରକାର ହେଉଛି ତାହେଲେ ନଭେମ୍ବର ମାସକୁ ଆଡ଼େଇ ଯାଆନ୍ତୁ। ନଭେମ୍ବର ବିଶେଷ କରି ନଭେମ୍ବର 17 ପର୍ଯ୍ୟନ୍ତ, ନଭେମ୍ବର ମାସ ପୁରା ଆଡ଼େଇ ଗଲେ ଭଲ ହେବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହିଛି। କର୍ମଭାବର ସ୍ୱାମୀ ଯିଏ ଶନି, ସେ ଅଛନ୍ତି ଲାଭ ଭାବରେ। କର୍ମଭାବ ଆମେ ଦଶମ ଭାବରୁ ଦେଖିଥାଉ, ଦଶମ ଭାବ ସ୍ୱାମୀ ଶନି ନିଜ ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିରେ ଅଛନ୍ତି। ତେଣୁ ଶନିଙ୍କର କୁମ୍ଭ ରାଶିରେ ରହିବା କିଛି ଖରାପ ନୁହଁ, ଭଲ, କିନ୍ତୁ ଆପଣଙ୍କୁ ଏଠି ସମସ୍ୟା ଭରା ଟିକିଏ ରହିବ। ତା ସହ ଏସବୁ ସମସ୍ୟା ଯାହା ବି ରହିବ 15 ନଭେମ୍ବର ପର୍ଯ୍ୟନ୍ତ ରହିବ। 15 ନଭେମ୍ବର ପରେ କର୍ମ ମ୍ୟାଟରରେ ଆପଣ ସୁଫଳ ପାଇବେ, କାହିଁକିନା ଶନି ମାର୍ଗି ହୋଇଯିବେ, ଆଉ ଲାଭ ବି ଭଲ ହେବ। ଯାହା ବି ଆଗରୁ ଆୟ ଇନକମ୍ ଯେମିତି ହେଉଥିଲା ସେମିତି ଭଲ ଆୟ ବି ରହିବ, ଚାରିପଟରୁ ଆୟ ବି ଭଲ କରିପାରନ୍ତି। ବଡ଼ ଭାଇ ଭଉଣୀ ସହ ଯଦି ମତାନ୍ତର ମନାନ୍ତର ସେସବୁ ରହୁଥିଲା, ବଡ଼ ଭାଇ ଭଉଣୀ ସହ ମତାନ୍ତର ମନାନ୍ତର ସେସବୁ କଟିବ, ଆଉ ଆୟ ଭଲ କରିବେ, ଲାଭ ଭଲ କରିବେ। ବହୁତ ଦିନରୁ ଇଚ୍ଛା ଆପଣଙ୍କର, କୌଣସି ଗୋଟେ ଇଚ୍ଛାକୁ ନେଇ ଆପଣ ସଂଘର୍ଷ କରୁଥିଲେ, ସେ ଇଚ୍ଛା ପୂରଣ ହେବ କି ନାହିଁ ଭାବୁଥିଲେ, ସେ ଇଚ୍ଛା ମଧ୍ୟ ପୂରଣ ହେବ। ଶନି ମାର୍ଗି ହେଲା ପରେ ଆପଣଙ୍କୁ ବହୁତ ଜିନିଷରେ ସୁଫଳ ମିଳିବ। ଏ ସମୟରେ ଆୟ କଥା ଯଦି ଆମେ କହିବା, ଏ ସମୟରେ ଆୟ ବି ଭଲ ହେବ, ଯାହା ବି ହେବ 15 ନଭେମ୍ବର ପରେ ସେଭିଙ୍ଗ ବି ଭଲ କରିବେ। ଆଉ ସେଭିଙ୍ଗ ଘରେ ଗୁରୁ ଆସିଛନ୍ତି, ଆଉ ଗୁରୁ ମଧ୍ୟ ହେଲେ ବକ୍ରି ଅଛନ୍ତି, ତେଣୁ ଯାହା ବି କରିବେ ଖୁବ୍ ଭାବିଚିନ୍ତି, ପଇସାପତ୍ର ମ୍ୟାଟରରେ ଯାହା ବି କରିବେ ବହୁତ ଭାବିଚିନ୍ତି କରନ୍ତୁ। ଆଉ ବେଶୀ କୌଣସି ସମସ୍ୟା ରହୁଛି ତାହେଲେ ଜାତକ ଦେଖାଇବାକୁ ଭୁଲିବେନି, ଜାତକ ଦେଖାଇ ପ୍ରତିକାର କରି ଆପଣ ଯାହା ବି କରିବେ। ଆଉ ଏ ସମୟରେ ଆପଣଙ୍କୁ ବହୁତ ଖର୍ଚ୍ଚ ବି ହୋଇପାରେ, ଏସବୁ ଆପଣ ସତର୍କ ରହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କଥା, ବିଜନେସ୍ କେମିତି ରହୁଛି।
ଆପଣଙ୍କର ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଶୁକ୍ର ଅଛନ୍ତି, ଯିଏକି ଅଷ୍ଟମ ଭାବରେ ଅଛନ୍ତି। ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ପଇସା ପତ୍ରର କାରକ ଯିଏ ଶୁକ୍ର ତାଙ୍କର ସ୍ଥିତି ଭଲ ନାହିଁ। ସେ ମଧ୍ୟ ଡେଲି ଇନକମ୍ର କାରକ, ଆଉ ଡେଲି ଇନକମ୍ର କାରକ ଆଉ ବିଜନେସ୍ର କାରକ, ପଇସା ପତ୍ରର କାରକ ଯିଏ ଶୁକ୍ର ସେ ଅଷ୍ଟମ ଭାବରେ ଅଛନ୍ତି। ବିଜନେସ୍ର କାରକ ଯିଏ ବୁଧ ସେ ବି ଅଷ୍ଟମରେ ଅଛନ୍ତି। ତା ସହ ଆମର ସେଭିଂ ଘରେ ଗୁରୁ ବକ୍ରି ହେଇକି ଅଛନ୍ତି। ତେଣୁ ସବୁ ପଟକୁ ଦୃଷ୍ଟିରେ ରଖିବାକୁ ଗଲେ ଏ ମାସ ଆପଣଙ୍କ ପାଇଁ ଜମା ବି ଫେଭରେବୁଲ୍ ହେଉନି। ତେଣୁ ବିଶେଷ କରି ଆପଣ ନଭେମ୍ବର ମାସ ପରେ ଶୁଭଫଳ ପାଇବେ। ନଭେମ୍ବର ମାସ ମେଷରାଶି ପାଇଁ ଟିକିଏ କ୍ରିଟିକାଲ୍ ରହିବ। ଆଉ ଏ ସମୟରେ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ନିଜ ଭାଇ ସହ ଭଲ ସମ୍ପର୍କ ରଖନ୍ତୁ। ମିଠା ଯେତେ ପରିମାଣରେ ସେତେ ଖାଇପାରିବେ, ମିଠା ଅନ୍ୟକୁ ବି ଦାନ କରନ୍ତୁ। ଆଉ ମନ୍ଦିରରେ ମା ମଙ୍ଗଳା ହୁଅନ୍ତୁ କିମ୍ବା ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ତା ସହ ହନୁମାନ ଚାଳିଶା ପଢ଼ିବା, ବଜରଙ୍ଗ ବାଣ ପାଠ କରିବା ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସରେ ବହୁତ ଭଲ ରହିବ। ଆପଣ ଏ ପ୍ରତିକାର କରନ୍ତୁ, ବହୁତ ଶୁଭଫଳ ପାଇବେ। ତେଣୁ ଇଏ ଥିଲା ଆମର ମେଷରାଶି ବାବଦରେ। ଆସନ୍ତାକାଲି ଆମେ ବୃଷରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମେଷରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମେଷରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ, ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ସେଠି ମିଳିଯିବ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆଉ ପାଟିରୁ ଯଦି ଅପଶବ୍ଦ ବାହାର କରନ୍ତି ସେମାନଙ୍କ ପାଇଁ କ'ଣ ଶୁଭଫଳ ମିଳିବ କି ଅଶୁଭଫଳ ମିଳିବ। ଯଦି ବହୁତ ଜିନିଷ ଆପଣ ମନ ଖୋଲି କାହାକୁ କହିଦେଉଛନ୍ତି, ଆପଣଙ୍କର କାମଟା ହେଉଛି, ଆପଣଙ୍କର କିଛି କାମ ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଉ ସେ ଜିନିଷ ଆପଣ ଅନ୍ୟମାନଙ୍କୁ କହିଦେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ ଅଶୁଭଫଳ ପାଇବେ, କ'ଣ ସମସ୍ୟା ଆପଣଙ୍କୁ ରହିବ। ତା ସହ ଆପଣ ଜୀବନରେ କ'ଣ ଏମିତି କାମ କରିଛନ୍ତି ଯେ ପୂର୍ବ ଜନ୍ମରେ କ'ଣ ଏମିତି କର୍ମ କରିଛନ୍ତି ଯେଉଁଟାକି ଆପଣଙ୍କୁ ଏ ଜନ୍ମରେ ମେଷରାଶି ହେଇଛି, ଆଉ ମେଷରାଶିର ବ୍ୟକ୍ତିମାନେ କେଉଁ ସ୍ଥାନରେ ଧନ ରଖିବେ, କେଉଁ ଦିଗରେ ସେମାନେ ଧନ ରଖିବେ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ଆପଣ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଯିବ। ତା ସହ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି। ଆଉ ଆପଣ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଆପଣଙ୍କର ରହୁଛି, ସେ ସମସ୍ୟାର କେମିତି ପ୍ରତିକାର କରିବେ, ପ୍ରତିକାର କରି ଆପଣଙ୍କ ସମସ୍ୟାରୁ କେମିତି ବାହାରି ଆସିବେ, ସେ ପ୍ରକାର ଭିଡ଼ିଓ ମଧ୍ୟ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।